ଅଟୋ ହାଣିକି ପୁରା ଝାଳ ନାଳ ହେଇକି ପୁରା ପୁରା ଗାଧେଇ ପଡ଼ିଲାନି ଝାଳରେ। କହୁଛି ମୋତେ ରଗଉଛି କହନ୍ତି। ଦେଖ ତା ମୁହଁ ଟିକେ ଦେଖି, ତା ମୁହଁଟା ଟିକେ ଦେଖି ଲୁଚେଇ ଦେଉଛି। ଏତିକି ପୁରା ହାଣି ସାରିଲାଣି, ଏତିକି ହାଣି ସାରିଲାଣି, ଲୁଚେଇ ଦେଉଛି ମୁହଁ କହିଲା ବେଳକୁ। ମୁଁ ପାଇପ୍ ସଜାଡ଼ୁଛି, ଅଟୋ ସାଗର ପାଣି ପକଉଛି ଆଉ। ତୁ ପକେଇ ଶିଖିଥିଲି, ମୁଁ ପକଉଛି। ହଁ, ମୁଁ ଶିଖିନି, ଟିକେ ଶିଖେଇ ଦେଉଛି। ଦେଖି ମୁଁ ଶିଖିବି ଆଉ। ମୁଁ ପାଇପ୍ ଖାଲି ସଜାଡ଼ୁଛି।